ମାଲିକକୁ କ୍ଷେତରେ ଅଧିକ ଶ୍ରମିକକୁ ପଠାଇବା ପାଇଁ ପ୍ରାର୍ଥନା କର। ଖ୍ରୀଷ୍ଟଙ୍କ ଜଗରେ ପ୍ରିୟ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ସାଧୁ ଲୋକଙ୍କ ପର୍ବ ପାଳନ କରୁଅଛୁ, ଯେ ନୂତନ ନିୟମର ସର୍ବବୃହତ ପୁସ୍ତକ ଲେଖିଅଛନ୍ତି। ସେ ପୁସ୍ତକ ଗୁଡ଼ିକ ହେଲା ସୁସମାଚାର, ଲୋକ ଓ ପ୍ରେରିତିକ କର୍ମବଳୀ। ସାଧୁ ଲୋକ ଏହି ସୁସମାଚାର ଅଣଜୀବୁଦୀ ମାନଙ୍କ ପାଇଁ ବା ସେମାନଙ୍କ ନିକଟକୁ ଲେଖିଅଛନ୍ତି। ଏଠାରେ ସେ ସାର୍ବଜନୀନ ମୁକ୍ତି ଲାଭ ବିଷୟରେ ଆଧାରିତ କରି ଲେଖିଛନ୍ତି। ସାର୍ବଜନୀନ ମୁକ୍ତି ଲାଭ ବା ୟୁନିଭର୍ସାଲ ସାଲ୍ଭେସନ୍ କିପରି ଲାଭ କରିପାରିବା, ତାହା ସାଧୁ ଲୋକ ତାଙ୍କର ସୁସମାଚାରରେ ଅତି ପ୍ରାଞ୍ଜଳ ଭାବେ ଆମ୍ଭମାନଙ୍କୁ ଶିକ୍ଷା ଦେଇ କହୁଅଛନ୍ତି, ଯେ ଆମ୍ଭେମାନେ ପ୍ରାର୍ଥନା ବଳରେ, ବିଶ୍ୱାସ ବଳରେ ଆମ୍ଭେମାନେ ପ୍ରଭୁଙ୍କର ଦୟା ଓ କ୍ଷମାଶୀଳ ଗୁଣରୁ ଆମ୍ଭେମାନେ ସମସ୍ତେ ମୁକ୍ତି ଲାଭ କରିପାରିବା ବା ପାଇପାରିବା। ଏହା ଆମ୍ଭେମାନେ ତାଙ୍କର ଲେଖାରୁ ଲକ୍ଷ୍ୟ କରିପାରିଅଛୁ। ସାଧୁ ଲୋକ ପ୍ରାୟତଃ ପ୍ରାର୍ଥନା ବିଷୟରେ ଅଧିକ ଗୁରୁତ୍ୱ ଦେଇ ଆମ୍ଭମାନଙ୍କୁ ଅବା ଅଣଜିହୁଦୀମାନଙ୍କୁ ଶିକ୍ଷା ଦେଉଅଛନ୍ତି, ଯେ ମୁକ୍ତି ଲାଭ କେବଳ ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ। ଜାତି, ଧର୍ମ, ବର୍ଣ୍ଣ, କୌଣସି ଭେଦଭାବ ନାହିଁ, କିନ୍ତୁ ସମସ୍ତେ ଆମ୍ଭେମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ, ତାଙ୍କୁ ପ୍ରାର୍ଥନା କଲେ ଆମ୍ଭେମାନେ ତାହା ପାଇପାରିବା ବୋଲି ସାଧୁ ଲୋକ ଆମ୍ଭମାନଙ୍କୁ ତାଙ୍କର ସୁସମାଚାରରୁ ଆମ୍ଭମାନଙ୍କୁ ଶିକ୍ଷା ଦେଇ କହୁଅଛନ୍ତି। ତାଙ୍କର ସୁସମାଚାରରେ ମଧ୍ୟ ଆମ୍ଭେମାନେ ରୋଗଗ୍ରସ୍ତ, ଗରିବ, ନିରୀହ ଏବଂ ମହିଳାମାନଙ୍କୁ ଅଧିକ ଚିନ୍ତା କରୁଥିବା ଆମ୍ଭେମାନେ ଲକ୍ଷ୍ୟ କରିପାରୁଅଛୁ, କାରଣ ସେ ଜଣେ ଚେରମୂଳି ଡାକ୍ତର ଥିଲେ। ତେଣୁ ସେମାନଙ୍କ ପ୍ରତି ଅଧିକ ଦୟା ଓ ସ୍ନେହ ମନୋଭାବ କରୁଥିଲେ ଏବଂ ସେମାନଙ୍କୁ ଅନେକ ପ୍ରକାରେ ସେବା କରୁଥିଲେ। ଆଜିର ସୁସମାଚାରରେ ଆମ୍ଭେମାନେ ଶୁଣିବାକୁ ପାଇବା ଯେ ପ୍ରଭୁ ଯୀଶୁ 70 ଜଣ ଶିଷ୍ୟମାନଙ୍କୁ ସେ ଯେଉଁ ଯେଉଁ ଗ୍ରାମ ସହରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସେ ଯିବା ଆଗରୁ ସେମାନଙ୍କୁ ପ୍ରେରଣ କରୁଅଛନ୍ତି। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଶକ୍ତି ପ୍ରଦାନ କରି ତାଙ୍କର ମିଶନାରୀ କାର୍ଯ୍ୟରେ ଜଣେ ଜଣେ ସଫଳ ଶିଷ୍ୟ ପରି ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତିଫଳନ କରିବା ପାଇଁ ସେମାନଙ୍କୁ ଶକ୍ତି ପ୍ରଦାନ କରୁଅଛନ୍ତି, ଯାହାଫଳରେ ସେମାନେ ଯେଉଁ ଯେଉଁ ସହର ଗ୍ରାମକୁ ଯିବେ, ସେମାନେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ବଳରେ ଅନେକ ରୋଗଗ୍ରସ୍ତ ଲୋକମାନଙ୍କୁ ସୁସ୍ଥତା, ପିଚାସରେ ଆକ୍ରାନ୍ତ ଲୋକମାନଙ୍କୁ ପିଚାସ ବିତାଡ଼ନ କରି ସେମାନଙ୍କଠାରେ ଈଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଆଣିପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଜାଣିଅଛୁ ଯେ ଲୁକ ଜଣେ
ସାଧୁ ପାଉଲଙ୍କର ଶିଷ୍ୟ ଅଟନ୍ତି। ସେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ନଥିଲେ, ତଥାପି ସେ ନୂତନ ନିୟମର ବହୁତ ମୂଲ୍ୟବାନ ପୁସ୍ତକଟି ଲେଖି ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିଚୟ ପ୍ରଦାନ କରିଅଛନ୍ତି। ଆମ୍ଭେମାନେ ତାଙ୍କର ଆଗ୍ରହୀ ବିଷୟରେ ଜାଣିବା ଆବଶ୍ୟକ ଯେ ସେ ତାଙ୍କ ସମୟର ସାଧୁ ଲୋକଙ୍କ ସମୟରେ ଯେଉଁ ଯୀଶୁଙ୍କର ଶିଷ୍ୟମାନେ ଥିଲେ ସେମାନଙ୍କ ଠାରୁ ଅନେକ ପଚରା ଉଚ୍ଚାର କରି ସେମାନଙ୍କ ଠାରୁ ପ୍ରଭୁ ଯୀଶୁଙ୍କର ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ ସେ ପ୍ରଭୁ ଯୀଶୁଙ୍କ ବିଷୟରେ ସେମାନଙ୍କ ଠାରୁ ଶୁଣି ଏବଂ ନିଜେ ତାଙ୍କୁ ପ୍ରାର୍ଥନା ଓ ବିଶ୍ୱାସ ବଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣି ତାଙ୍କର ପବିତ୍ର ସୁସମାଚାରରେ ପ୍ରଭୁ ଯୀଶୁ କିଏ ତାହା ସେ ସରଳ ଭାବରେ ଲେଖିଅଛନ୍ତି। ସାଧୁ ଲୋକଙ୍କ ସୁସମାଚାରରେ ଆମ୍ଭେମାନେ ଦେଖିବାକୁ ପାଇବା ଯେ ପ୍ରଭୁ ଯୀଶୁ ହେଉଛନ୍ତି ଜଣେ ସମଗ୍ର ଜନତାଙ୍କର ତ୍ରାଣକର୍ତ୍ତା, ୟୁନିଭର୍ସାଲ୍ ସେଭିୟର। ତେଣୁ ଆଜି ସାଧୁ ଲୋକଙ୍କର ଜୀବନ କାହାଣୀରୁ ଆମ୍ଭମାନେ ଶିକ୍ଷା ପାଇବା ଯେ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଆମ୍ଭେମାନେ ଆଗ୍ରହ ପ୍ରକାଶ କରିବା ଆବଶ୍ୟକ, ଏବଂ ତାହା ଆମ୍ଭେମାନେ ପାଇପାରିବା, ଲାଭ କରିପାରିବା କେବଳ ପ୍ରାର୍ଥନା ଓ ବିଶ୍ୱାସ ଦ୍ୱାରା। ତେଣୁ ଆସନ୍ତୁ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା ଓ ତାଙ୍କୁ ବିଶ୍ୱାସ କରିବା, ଯାହାଫଳରେ ଆମ୍ଭେମାନେ ତାଙ୍କୁ ଉତ୍ତମ ଭାବେ ଜାଣିପାରିବା ଏବଂ ଆମ୍ଭେମାନେ ତାଙ୍କୁ ଆମର ଦୈନନ୍ଦିନ ଜୀବନରେ ତାଙ୍କୁ ପରିଚୟ ପ୍ରଦାନ କରିପାରିବା। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।